ନମସ୍କାର ଗୁଡ଼ ମର୍ଣ୍ଣିଂ ଆଜି ସେପ୍ଟେମ୍ବର ଏଗାର ତାରିଖ ବୁଧବାର ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ବର୍ଷା ଏହା ସହିତ ଚାଷୀମାନଙ୍କ ପାଇଁ ବଡ଼ ଖବର ରହିଛି ତେବେ ଆସନ୍ତୁ ଆଜି ସକାଳରୁ ଆସିଥିବା ପଚିଶଟି ବଡ଼ ଖବର ଉପରେ ନଜର ପକାଇବା ପ୍ରଥମ ଖବର ଯୁକ୍ତ ଦୁଇ ପିଲାଙ୍କୁ ଦିଆଯିବ ମାଗଣା କୋଚିଂ ପ୍ରଥମେ ନିଟ୍ ୟୁଜି ଓଜେଇ ପାଇଁ ପିଲାମାନଙ୍କୁ ମାଗଣା କୋଚିଂ ଦେଉଥିଲେ ରାଜ୍ୟ ସରକାର କିନ୍ତୁ ଏବେ ଅନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପିଲାମାନଙ୍କୁ ମାଗଣା କୋଚିଂ ଦିଆଯିବ ପୂର୍ବରୁ ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ଦିଆଯାଉଥିବା ବେଳେ ଏବେ କଳା ବାଣିଜ୍ୟ ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଦିଆଯିବ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟର ସମସ୍ତ ସରକାରୀ ବେସରକାରୀ ଅନୁଦାନପ୍ରାପ୍ତ କଲେଜ ପିଲାମାନେ ଏହି ସୁବିଧା ପାଇପାରିବେ ଆସନ୍ତା ବାର ତାରିଖରେ ଓରିଏଣ୍ଟ ଏବଂ ସତର ତାରିଖରୁ ଅନଲାଇନ୍ ପାଠପଢ଼ା ଆରମ୍ଭ କରାଯିବ ଏଥିପାଇଁ କଲେ କଲେଜ ଗୁଡିକୁ ସ୍ମାର୍ଟ କ୍ଲାସ ରୁମ ପ୍ରସ୍ତୁତ ରଖିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି ପରବର୍ତ୍ତୀ ଖବର ସମୁଦ୍ରର ଲୁଣ ପାଣିରୁ ଏଣିକି ବାହାରିବ ପିଇବା ପାଣି ସମୁଦ୍ରରୁ ଲୁଣ ପାଣିରୁ ବାହାରିବ ପିଇବା ପାଣି ଏଥିପାଇଁ ଖୁବ୍ ଶୀଘ୍ର ଏକ କମ୍ପାନୀ ଓଡ଼ିଶା ଆସିବ ବିଧାନସଭାରେ ଆଜି ଏ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ ମନ୍ତ୍ରୀ କହିଛନ୍ତି ସମୁଦ୍ର ପାଣିକୁ ପାନୀୟ ଉପଯୋଗୀ କରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି ପ୍ରଥମେ ଲୁଣ ପାଣିକୁ ପରୀକ୍ଷା କରାଯିବ ପରେ ଏ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ ସମୁଦ୍ର ପାଣିରୁ ଏଣିକି ଭଲ ପାଣି ବାହାରିବ ଲୋକମାନେ ମଧ୍ୟ ପିଇପାରିବେ ଏ ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି ବିଧାନସଭାରେ ପରବର୍ତ୍ତୀ ଖବର ରାଜ୍ୟର ବନ୍ୟା ପରିସ୍ଥିତି ସମୀକ୍ଷା ଚାଷୀଙ୍କୁ ମିଳିବ ପର୍ଯ୍ୟାପ୍ତ କ୍ଷତିପୂରଣ କମିଛି ବର୍ଷା ବଢିଲା ଦୁର୍ଦ୍ଦଶା ପାଣି ଛାଡ଼ିବା ପରେ ମାଲକାନଗିରି ଜିଲ୍ଲାରେ ସାମ୍ନାକୁ ଆସିଛି ବର୍ଷା ଓ ଦୁର୍ଦ୍ଦଶାର ଚିତ୍ର ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି ମାଲକାନଗିରି ଜିଲ୍ଲା ସେପଟେ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବର୍ଷା ସ୍ଥିତି ନିୟନ୍ତ୍ରଣାଧୀନ ଥିବା ସହିତ ଚାଷୀମାନଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ମିଳିବ ବୋଲି ସେ କହିଛନ୍ତି ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ସମୀକ୍ଷା ପରେ ମନ୍ତ୍ରୀ କହିଛନ୍ତି କି ଲଗାଣ ବର୍ଷା ସତ୍ତ୍ୱେ କାହାର ମୃତ୍ୟୁ ହୋଇନି ଭୂସ୍କଳନ ଯୋଗୁଁ ଜଣେ ଆହତ ହୋଇଛନ୍ତି ମାଲକାନଗିରି ଜିଲ୍ଲାରେ ଛଅଟି ଓଡ୍ରାଫ୍ ଟିମ୍ ପାଞ୍ଚଟି ଅଗ୍ନିଶମ ଟିମ୍ ମୁତୟନ ଅଛନ୍ତି ଜିଲ୍ଲାରେ ଅଶୀଟି ରେସ୍କ୍ୟୁ ବୋଟ୍ ମଧ୍ୟ ମୁତୟନ କରାଯାଇଛି ତେବେ ବର୍ଷା ସ୍ଥିତି ସୁଧରି ଆସିବା ପରେ ସ୍ୱାଭାବିକ ପରିସ୍ଥିତି ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି ପରବର୍ତ୍ତୀ ଖବର ସ୍ଲୋ ସାଉଣ୍ଡରେ ହେବ ଭସାଣୀ ଆଉ ଥରିବନି ଛାତି କିମ୍ବା କମ୍ପିବନି କାନ ସ୍ଲୋ ସାଉଣ୍ଡରେ ହେବ ଭସାଣି ଚାଲିବ ମନୋରଞ୍ଜନ କାରଣ ଚଳିତ ବର୍ଷଠାରୁ ଜଗନ୍ନାଥଙ୍କ ନାମରେ ଶପଥ ନେଇଛନ୍ତି ଜଗନ୍ନାଥ ଟେଣ୍ଟ ଲାଇଟ୍ ଆଣ୍ଡ ସାଉଣ୍ଡ ମାଲିକ ସଂଘ ଜଗତସିଂହପୁର ଜିଲ୍ଲା ପୋଲିସ ସହିତ ମିଳିତ ବୈଠକରେ ସ୍ଥାନୀୟ ରାହାମା ଜିତ୍ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତଙ୍କୁ ସଚେତନ କରାଇଛନ୍ତି ସଂଘର ସଭାପତି ଶିଶିର କୁମାର ଦାସ ଜଗତସିଂହପୁର ଜିଲ୍ଲାର ଆଠ କୋଟି କ୍ଲବ ଟେଣ୍ଡଲାଇଟ୍ ଓ ସାଉଣ୍ଡ ମାଲିକ ସଂଘମାନେ ମିଳିତ ଭାବରେ ଏକତ୍ରିତ ହୋଇ ଏଭଳି ଶପଥ ନେଇଛନ୍ତି ପରବର୍ତ୍ତୀ ଖବର ଓଡ଼ିଶା ମଧ୍ୟରେ ଗଡ଼ିବ ତିନୋଟି ବନ୍ଦେ ଭାରତ ଟ୍ରେନ୍ ଗୋଟିଏ କି ଦୁଇଟି ନୁହେଁ ଓଡ଼ିଶା ମଧ୍ୟରେ ଗଡ଼ିବ ଏକା ସାଙ୍ଗରେ ତିନୋଟି ନୂଆ ବନ୍ଦେ ଭାରତ ଟ୍ରେନ୍ ଯାତ୍ରୀମାନଙ୍କର ସମୟ ବଞ୍ଚାଇବା ସହିତ ଦୁଇଟି ରାଜ୍ୟକୁ ସଂଯୋଗ କରିବାକୁ କେନ୍ଦ୍ର ରେଳ ମନ୍ତ୍ରଣାଳୟ ପକ୍ଷରୁ ଏହି ହାଇସ୍ପିଡ଼୍ ଟ୍ରେନ୍ ଏବେ ଓଡ଼ିଶାର କୋଣ ଅନୁକୋଣକୁ ଛୁଇଁବ ମିଳିଥିବା ସୂଚନା ଅନୁସାରେ ଆଗାମୀ ପନ୍ଦର ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଏହି ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କରାଯିବ ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଗାମୀ ପନ୍ଦର ତାରିଖ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ଚଳିତ ମାସ ପନ୍ଦର ତାରିଖରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦେଶରେ ଦଶଟି ନୂତନ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କରାଯିବ ଏଥିମଧ୍ୟରୁ ଓଡ଼ିଶାରେ ତିନୋଟି ଏହି ଟ୍ରେନ୍ ଗୁଡ଼ିକ ହେଉଛି ଟାଟା ବ୍ରହ୍ମପୁର ଏହା ସହିତ ରାଉରକେଲା ହାଉଡ଼ା ବନ୍ଦେ ଭାରତ ଏହା ସହିତ ଦୁର୍ଗ ବିଶାଖାପାଟଣା ବନ୍ଦେ ଭାରତ ପରବର୍ତ୍ତୀ ଖବର ବିକାଶ ପାଇଁ ଓଡ଼ିଶାରେ ଗୋଟିଏ ବର୍ଷରେ କଟିଛି ଛବିଶ ଲକ୍ଷରୁ ଅଧିକ ଗଛ ବିକାଶ ପାଇଁ ବଳି ପଡ଼ିଛି ଲକ୍ଷ ଲକ୍ଷ ଗଛ ମାଟିରେ ଲୋଟିଛି ଛବିଶ ଲକ୍ଷ ପଚସ୍ତରି ହଜାର ଗଛ ଏହା ପୁଣି ଦୁଇ ହଜାର ତେଇଶ ବର୍ଷରେ ଆମ ରାଜ୍ୟର କିଛି ଏଭଳି ଗଛ କଟା ଦୃଶ୍ୟ ସାମ୍ନାକୁ ଆସିବା ପରେ ଏବେ ସମସ୍ତେ ଚକିତ ହୋଇଯାଇଛନ୍ତି ବିଧାନସଭାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂହ ଖୁଣ୍ଟିଆ ଏ ନେଇ ସୂଚନା ଦେଇଛନ୍ତି ଗତ ନବୀନ ସରକାର ଦୁଇହଜାର କୋଡ଼ିଏରୁ ଦୁଇହଜାର ତେଇଶ ମସିହା ମଧ୍ୟରେ ଚାରିଶହ ବୟାଅଶଟି ପ୍ରକଳ୍ପ ପାଇଁ ଜଙ୍ଗଲ ଜମିରୁ ଛବିଶ ଲକ୍ଷ ପଞ୍ଚସ୍ତରୀ ହଜାର ନଅଶହ ଉଣେଇଶଟି ଗଛ କାଟିଛନ୍ତି ସବୁଠାରୁ ଅଧିକ ବିଦ୍ୟୁତ୍ ଏବଂ ଖଣି ପାଇଁ ବଳି ପଡ଼ିଛି ଗଛ ଖଣି ପାଇଁ ମୋଟ ନଅ ଲକ୍ଷ ଚଉଷଠି ହଜାର ତେଷଠି ଗଛ ବଳି ପଡ଼ିଛି ପରବର୍ତ୍ତୀ ଖବର ସେପ୍ଟେମ୍ବର ସୁଦ୍ଧା ଆସିବ ନୂଆ ରାସନ କାର୍ଡ଼ ରାସନ କାର୍ଡ଼ରେ ସ୍ୱଚ୍ଛତା ଆଣିବାକୁ ରାଜ୍ୟ ସରକାର ଇ କେ ୱାଇ ସି ଅପଡ଼େଟ୍ କରିବା ବାଧ୍ୟତାମୂଳକ କରିଛନ୍ତି ଭୂତ ହିତାଧିକାରୀଙ୍କୁ ବାଦ୍ ଦେବାକୁ ଏଭଳି ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର ତେବେ ସବୁ ହିତାଧିକାରୀଙ୍କ ରାସନ କାର୍ଡ଼ ସହିତ ଇ କେ ୱାଇସି ସଂଯୋଗ ବାଧ୍ୟତାମୂଳକ କରାଯାଇଛି ରାସନ କାର୍ଡ଼ରେ ସ୍ୱଚ୍ଛତା ଆଣିବାକୁ ରାଜ୍ୟ ସରକାର ଏଭଳି ଯୋଜନା କରିଛନ୍ତି ଏହା ସହିତ ସେପ୍ଟେମ୍ବର ସୁଦ୍ଧା ନୂଆ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ମିଳିବ ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ନେଇ ସୂଚନା ପ୍ରଦାନ କରିଛନ୍ତି ଏ କେ ୱାଇସି ଅପଡ଼େଟ୍ କରିବାକୁ ଲୋକମାନେ କଣ୍ଟ୍ରୋଲ ଡିଲରଙ୍କ ପାଖରେ ଲାଇନ୍ ଲଗାଉଛନ୍ତି ତେବେ ଧୀରେ ସୁସ୍ଥେ ଅପଡ଼େଟ୍ କରିବାକୁ କୁହାଯାଇଛି ଅନ୍ୟପଟେ ନୂଆ ରାସନ କାର୍ଡ଼ ପାଇଁ ଏବେ ସୁଦ୍ଧା ପ୍ରାୟ ଦଶ ଲକ୍ଷରୁ ଅଧିକ ଲୋକ ଆବେଦନ କରିଥିବା ସେ କହିଛନ୍ତି ପରବର୍ତ୍ତୀ ଖବର ଦଶ ବର୍ଷରେ ପଚିଶ ବାଘ ଏକଚାଳିଶ ହାତୀଙ୍କୁ ହତ୍ୟା କରିଛନ୍ତି ଶିକାରୀ ଜଙ୍ଗଲରେ ବଢ଼ୁଛି ଶିକାରୀଙ୍କ ଦରାତ୍ମ ବାଘ ଓ ହାତୀଙ୍କ ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା ଜଙ୍ଗଲରେ ସୁରକ୍ଷିତ ନୁହନ୍ତି ବାଘ ଓ ହାତୀ ବନ ବିଭାଗ ଅଧିକାରୀଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ଜଙ୍ଗଲରେ ହାତୀ ଓ ବାଘ ଶିକାର କରୁଛନ୍ତି ଶିକାରୀ ବିଗତ ଦଶ ବର୍ଷରେ ପଚିଶ ବାଘ ଓ ଏକଚାଳିଶ ହାତୀଙ୍କୁ ହତ୍ୟା କରିଛନ୍ତି ଶିକାରୀ ବିଧାନସଭାରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂହ ଖୁଣ୍ଟିଆ ଏହା ସହିତ ବିଦ୍ୟୁତ୍ ଆଘାତରେ ଚାରୋଟି ରେଳ ଦୁର୍ଘଟଣାରେ ଦୁଇଟି ରାସ୍ତା ଦୁର୍ଘଟଣାରେ ତିନୋଟି ଓ ନଦୀ ନାଳରେ ବୁଡ଼ି ଛଅଟି ବାଘଙ୍କର ମୃତ୍ୟୁ ଘଟିଛି ସବୁଠାରୁ ବଡ଼ କଥା ହେଲା ଦଶ ବର୍ଷରେ ଏକଚାଳିଶଟି ହାତୀଙ୍କୁ ହତ୍ୟା କରାଯାଇଛି ପରବର୍ତ୍ତୀ ଖବର ହାତୀ ନେଉଛି ଜୀବନ ଦଶ ବର୍ଷରେ ହାତୀ ନେଇଛି ଏଗାରଶହ ପଇଁଚାଳିଶ ଜୀବନ ଦୁଇହଜାର ତେଇଶରେ ଚଉଦ ଓ ଦୁଇହଜାର ତେଇଶ ଚବିଶ ବର୍ଷ ଭିତରେ ମଣିଷ ଲଢ଼େଇ ହାତୀ ମଧ୍ୟରେ ଏଗାରଶହ ପଇଁଚାଳିଶ ଲୋକଙ୍କର ମୃତ୍ୟୁ ଘଟିଥିବା ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂହ ଖୁଣ୍ଟିଆ ପରବର୍ତ୍ତୀ ଖବର ମାଲକାନଗିରି ଜିଲ୍ଲାର ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ମନ୍ତ୍ରୀ ସମୀକ୍ଷା ପରେ ମନ୍ତ୍ରୀ କହିଛନ୍ତି ତିରିଶ ଜିଲ୍ଲାରେ ବର୍ଷା ହୋଇଛି ମାଲକାନଗିରି ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ଼ ହୋଇଛି କୋରାପୁଟ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି ସମସ୍ତ ଜିଲ୍ଲାକୁ ଆଗୁଆ ସତର୍କ କରାଯାଇଥିଲା ଛଅଟି ଓଡ୍ରାପ ପାଞ୍ଚଟି ଅଗ୍ନିଶମ ଟିମ୍ ମାଲକାନଗିରି ଜିଲ୍ଲାରେ ନିୟୋଜିତ ରହିଥିଲେ ରାସ୍ତାରେ ବନ୍ୟା ପାଣି ଚାଲୁଥିବାରୁ ପ୍ରଭାବିତ ହୋଇଛି ଅନେକ ଜାଗା ବର୍ଷା ସତ୍ତ୍ୱେ କାହାର ମୃତ୍ୟୁ ଘଟିନି ଅଶୀଟି ଉଦ୍ଧାର ବୋଟ ଉଦ୍ଧାରରେ ନିୟୋଜିତ ହୋଇଛି କେନ୍ଦ୍ର ସରକାରଙ୍କ ଗୃହ ବିଭାଗ ସଚିବ ସହିତ ରାଜ୍ୟ ଅତିରିକ୍ତ ଶାସନ ସଚିବ କଥା ହୋଇଥିଲେ ଏହା ସହିତ ମାଲକାନଗିରି ଜିଲ୍ଲାରେ ସତରଶହ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନ ସ୍ଥାନାନ୍ତର କରାଯାଇଛି ସମସ୍ତ ରିଲିଫ ସେଣ୍ଟରରେ ସେମାନଙ୍କୁ ରଖାଯାଇଛି ସମ୍ପୂର୍ଣ୍ଣ ଜଳ ଛାଡ଼ିବା ପରେ ସେମାନଙ୍କୁ ଘରେ ଛଡ଼ାଯିବ ତିନି ଜଣ ବରିଷ୍ଠ ଅଧିକାରୀ ମଧ୍ୟ ସେଠାରେ ଥିବା ସେ କହିଛନ୍ତି ପରବର୍ତ୍ତୀ ଖବର ଦୟା ନଦୀରେ ହେବ ପାଞ୍ଚ ମେଗା ପ୍ରକଳ୍ପ ଦୟା ନଦୀରେ ହେବ ପାଞ୍ଚଟି ମେଗା ପାନୀୟ ଜଳ ପ୍ରକଳ୍ପ ବିଧାନସଭାରେ ପ୍ରଶ୍ନ ଉତ୍ତର କାଳରେ ଉତ୍ତର ରଖିଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ ମନ୍ତ୍ରୀ ଉତ୍ତର ରଖି କହିଛନ୍ତି ପୂର୍ବ ସରକାର କେନ୍ଦ୍ରର ଜଳସମ୍ପଦ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଚାହୁଁ ନଥିଲେ ଏଥିଲାଗି ଅନେକ ପ୍ରକଳ୍ପ ବିଳମ୍ବିତ ହୋଇଛି ଠିକ୍ ସମୟରେ ସର୍ଭେ ଏବଂ ଡିପିଆର୍ ପ୍ରସ୍ତୁତ ହୋଇନାହିଁ ଆମେ ଏତେ ଚେଷ୍ଟା କଲେ ପରେ ମଧ୍ୟ କିଛି ପ୍ରକଳ୍ପ କାମ ଦୁଇହଜାର ଛବିଶରେ ଶେଷ ହେବ ଦୟାରୁ ଉଠା ଜଳସେଚନ ପାଇଁ ପାଞ୍ଚଟି ମେଗା ପାନୀୟ ଜଳ ପ୍ରକଳ୍ପ ଡେଲାଙ୍ଗରେ ହେବ ଦୟା ନଦୀର ଜଳଭଣ୍ଡାର ନିର୍ମାଣ ମଧ୍ୟ କରାଯିବ ପିପିଲି ବିଧାୟକ ଅଶ୍ରିତ ପଟ୍ଟନାୟକଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବି ନାୟକ ପରବର୍ତ୍ତୀ ଖବର ସୁଭଦ୍ରା ପଞ୍ଜିକରଣ ପାଇଁ ଅର୍ଥ ଦାବି କଲେ ହେବ କାର୍ଯ୍ୟାନୁଷ୍ଠାନ ଫର୍ମ ଓ ପଞ୍ଜିକରଣ ପାଇଁ ଅର୍ଥ ଦାବି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସୁଭଦ୍ରା ଫର୍ମର ସମସ୍ତ ପ୍ରକ୍ରିୟା ସ୍କାନିଂ ଏବଂ ଅପଲୋଡ଼୍ ପାଇଁ ସମସ୍ତ ଉଦ୍ଦିଷ୍ଟ କେନ୍ଦ୍ରକୁ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ଜିଏସ୍ଟି ସହିତ ପ୍ରତି ଫର୍ମ ପିଛା ପନ୍ଦର ଟଙ୍କା ପ୍ରଦାନ କରାଯାଉଛି ଏହି ଯୋଜନା ଅନ୍ତର୍ଗତ ଆବେଦନ ଫର୍ମ ବିତରଣ ଏବଂ ଅନଲାଇନ୍ ପଞ୍ଜୀକରଣ କରିବା ପାଇଁ ଆବେଦନକାରୀଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ କିନ୍ତୁ କିଛି ସ୍ଥାନରେ ଅଙ୍ଗନବାଡ଼ି କର୍ମୀ ଜନସେବା କେନ୍ଦ୍ର ଓ ମୌସେବା କେନ୍ଦ୍ର ଉଭୟ ଫର୍ମ ଏବଂ ଅନଲାଇନ୍ ଅପଲୋଡ଼୍ କରିବାକୁ ପଚାଶରୁ ଦୁଇଶହ ଟଙ୍କା ଅର୍ଥ ଦାବି କରୁଛନ୍ତି ତେବେ ଏଭଳି କୌଣସି ସୂଚନା ଆସିଲେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପରବର୍ତ୍ତୀ ଖବର ଟୋଲ୍ ନିୟମରେ ବଡ଼ ପରିବର୍ତ୍ତନ ସରକାର ଟୋଲ୍ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି ସରକାରଙ୍କର ନିଷ୍ପତ୍ତି ପରେ ଏବେ ଜିଏନ୍ଏସ୍ ଏସ୍ ଥିବା ବ୍ୟକ୍ତିଗତ ବାହନକୁ କୋଡ଼ିଏ କିଲୋମିଟର ଯାଇ କୌଣସି ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବନି ନୂଆ ନିୟମରେ କୁହାଯାଇଛି ଯେ ବୈଷୟିକ ନାଭିଗେସନ୍ ଉପଗ୍ରହ ପ୍ରଣାଳୀ ଥିବା ଗାଡ଼ି ମାଲିକଙ୍କୁ ରାଜପଥ ଏବଂ ଏକ୍ସପ୍ରେସ୍ ୱେରେ ପ୍ରତି କୋଡ଼ିଏ କିଲୋମିଟର ଯାତ୍ରା ପର୍ଯ୍ୟନ୍ତ କୌଣସି ଶୁଳ୍କ ଦେବାକୁ ପଡ଼ିବନି ଏ ନେଇ ସଡ଼କ ପରିବହନ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ମଙ୍ଗଳବାର ଦିନ ସୂଚନା ଦିଆଯାଇଛି ପରବର୍ତ୍ତୀ ଖବର ସରକାରୀ ପ୍ରସ୍ତାବରେ ନାହିଁ ନୂଆ ଏନ୍ଏସ୍ସି ସରକାରୀ ପ୍ରସ୍ତାବରେ ନାହିଁ ନୂଆ ଏନ୍ଏସ୍ସି ନିର୍ବାଚନକୁ ଦୃଷ୍ଟିରେ ରଖି ପୂର୍ବ ସରକାର ଏନ୍ଏସି ଘୋଷଣା କରିଥିଲେ କିନ୍ତୁ ଏ ନେଇ କୌଣସି ସରକାରୀ ପ୍ରସ୍ତାବ ନାହିଁ କି ନୂଆ ସରକାରଙ୍କ ହସ୍ତଗତ ହୋଇନାହିଁ ଗୃହରେ ଏ ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ମହାପାତ୍ର ନିର୍ବାଚନକୁ ଆଖ୍ୟାଗ ଆଖ୍ୟାଗରେ ରଖି ପୂର୍ବ ସରକାର ସତାବନଟି ଏନ୍ଏସ୍ସି ଘୋଷଣା କରିଥିଲେ କିନ୍ତୁ ଏ ନେଇ କୌଣସି ସରକାରୀ ପ୍ରସ୍ତାବ ନାହିଁ ଉପଜିଲ୍ଲାପାଳମାନଙ୍କୁ କେବଳ ଚିଠି କରାଯାଇଥିଲା ପରବର୍ତ୍ତୀ ଖବର ଦୁର୍ନୀତି ଅଭିଯୋଗ ଆସିଲେ ସରପଞ୍ଚଙ୍କୁ ମାଫ ନାହିଁ ରାଜ୍ୟରେ କେତେଜଣ ସରପଞ୍ଚଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଥିବା ବେଳେ ତାହାର ତଦନ୍ତ ହୋଇଛି କି ନାହିଁ କାର୍ଯ୍ୟାନୁଷ୍ଠାନ ହୋଇଛି କି ନାହିଁ ପ୍ରଶ୍ନ କରିଥିଲେ ବିଧାୟକ ପ୍ରଶାନ୍ତ ବେହେରା ଉତ୍ତରରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଲିଖିତ ଉତ୍ତର ରଖିଛନ୍ତି କୌଣସି ପଞ୍ଚାୟତରୁ ସରପଞ୍ଚଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସିଲେ ତାଙ୍କୁ କ୍ଷମ କରାଯ କ୍ଷମା କରାଯିବ ନାହିଁ ବୋଲି ଲିଖିତ ଉତ୍ତର ରଖାଯାଇଛି ସେ ଆହୁରି ମଧ୍ୟ କହିଛନ୍ତି କୌଣସି ସରପଞ୍ଚଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସିଲେ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଉଣେଇଶହ ଛୟାଳିଶ ଧାରା ଶହେ ପନ୍ଦର ଅନୁସାରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏହା ସହିତ ଉକ୍ତ ସରପଞ୍ଚଙ୍କ ବିରୁଦ୍ଧରେ କାରଣ ଦର୍ଶାଉ ନୋଟିସ୍ ଜାରି କରାଯିବାର ବ୍ୟବସ୍ଥା ରହିଛି ଏହି ଆଧାରରେ ଗତ ପାଞ୍ଚ ବର୍ଷରେ ଏକାଅଶୀ ଜଣ ସରପଞ୍ଚଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇଛି ପରବର୍ତ୍ତୀ ଖବର ଦେଲା ପାଗ ଆସିଲା ଇଲିଶି ଦୀଘା ମୁହାଣରେ କୁଇଣ୍ଟାଲ କୁଇଣ୍ଟାଲ ଇଲିଶି ମାଛ ଲଘୁଚାପ ପ୍ରଭାବରେ ପ୍ରଚୁର ଇଲିଶି ମାଛ ପଡ଼ୁଛନ୍ତି ଫଳରେ ମତ୍ସ୍ୟଜୀବୀ ଏବେ ମାଲାମାଲ ବାଲେଶ୍ୱର ଜିଲ୍ଲା ଭୋଗରାଇ ସୀମାନ୍ତ ଦୀଘା ମୁହାଣରେ ମାଛ ମାର୍କେଟରେ କୁଇଣ୍ଟାଲ କୁଇଣ୍ଟାଲ ଇଲିଶି ମାଛ ବିକ୍ରି ହେଉଛି ଗତ କିଛି ବର୍ଷ ଧରି ଜାଲରେ ଆଶାନୁରୂପ ଇଲିଶି ପଡ଼ୁନଥିବାରୁ ଟ୍ରଲର ମାଲିକ ଏବଂ ମତ୍ସ୍ୟଜୀବୀ ନିରାଶ ହୋଇଥିଲେ ମାତ୍ର ଚଳିତ ବର୍ଷ ଋତୁ ଆରମ୍ଭ ହୋଇଥିଲେ ହେଁ ଇଲିଶି ଦେଖାଦେଇ ନଥିଲେ କିନ୍ତୁ ଦୁଇ ଦିନ ହେବ ମତ୍ସ୍ୟଜୀବୀମାନଙ୍କୁ ମାଲାମାଲ କରୁଛି ଇଲିଶି ବଙ୍ଗୋପସାଗରରେ ଇଲିଶି ମ୍ୟାମାର ଓ ବାଂଲାଦେଶର ଗଭୀର ସମୁଦ୍ରରୁ ଭାରତ ଉପକୂଳ ମୁହାଁ ହେଉଛନ୍ତି ତେବେ ଇଲିଶିର ଦର ଢେର ଅଧିକ ରହିଛି ଏକ କିଲୋ ଓଜନର ଇଲିଶି ଏକ ହଜାର ଟଙ୍କାରେ ବିକ୍ରି ହେଉଛି ବେଳେବେଳେ ଦର ଶସ୍ତା ମଧ୍ୟ ରହୁଛି ପରବର୍ତ୍ତୀ ଖବର ବଂଶଧରା ନଦୀରେ ପ୍ରଥମ ବନ୍ୟାଜଳ ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ବଂଶଧରା ନଦୀରେ ପ୍ରଥମ ବନ୍ୟାଜଳ ପ୍ରବାହିତ ହେଉଛି ଗୁଣୁପୁରଠାରେ ସତର୍କ ସଙ୍କେତ ତେୟାଅଶୀ ମିଟର ଥିବାବେଳେ ବିପଦ ସଙ୍କେତ ଚଉରାଅଶୀ ମିଟର ରହିଛି ତେବେ ଆଜି ସକାଳ ସୁଦ୍ଧା ବୟାଅଶୀ ଦଶମିକ ପଞ୍ଚାବନ ମିଟର ଦେଇ ଜଳ ପ୍ରବାହିତ ହେଉଛି ଭୋର ତିନିଟା ସମୟରେ ଧୀରେ ଧୀରେ ବନ୍ୟାଜଳ ନଦୀରେ ବଢ଼ିବାରେ ଲାଗିଛି ଉପର ମୁଣ୍ଡରେ ଅଧିକ ବର୍ଷା ହେବାରୁ ବଂଶଧରା ନଦୀରେ ପାଣି ବଢ଼ିବାରେ ଲାଗିଛି ବୋଲି ଜଣାପଡ଼ିଛି ପରବର୍ତ୍ତୀ ଖବର ନବୀନଙ୍କୁ ଭେଟିଲେ ବିଜେଡ଼ିର ପୋଲାଭରମ ଟିମ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳର ପୋଲାଭରମ ଟିମ୍ ଗତକାଲି ସକାଳେ ନବୀନ ନିବାସରେ ଭେଟି ତାଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି ଏହି ଅବସରରେ ସେମାନେ ବିରୋଧୀ ଦଳ ନେତାଙ୍କୁ ପ୍ରକଳ୍ପ ଅଞ୍ଚଳର ପ୍ରସ୍ତାବ ସ୍ଥିତି ସମ୍ପର୍କରେ ଅବଗତ କରାଇଥିଲେ ଏହି ପ୍ରକଳ୍ପ ଦ୍ଵାରା ମାଲକାନଗିରିର ମୋଟୁ ପଞ୍ଚାୟତ ସମେତ କାଲିମଳା ଏହା ସହିତ ପଡ଼ିଆ ବ୍ଲକର ଦୁଇଶହ ଛତିଶ ଗାଁ ଲୋକମାନେ କ୍ଷୟକ୍ଷତି ହେବେ ସେମାନଙ୍କର ଭିଟାମାଟି ଓ ଜୀବିକା ଭୁଷୁଡ଼ିଯିବ ମାଲକାନଗିରି ଜିଲ୍ଲାରେ ପରବର୍ତ୍ତୀ ଖବର ମଧୁବାବୁଙ୍କୁ ମିଳୁ ଭାରତ ରତ୍ନ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ମରଣୋତ୍ତର ଭାବରେ ଭାରତ ରତ୍ନ ପ୍ରଦାନ କରାଯାଉ ସାଂସଦ ଭବନ ପରିସରରେ ତାଙ୍କର ଏକ ମୂର୍ତ୍ତି ସ୍ଥାପନ ସମୟରେ ରାଷ୍ଟ୍ରପତିଙ୍କ ନିକଟରେ ଏହି ଦାବି କରିଛି ଉତ୍କଳ ସମ୍ମିଳନୀ ନୂଆଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଏହି ଦାବି ଉପସ୍ଥାପନ କରିଛନ୍ତି ଉତ୍କଳ ସମ୍ମିଳନୀର ରାଜ୍ୟ ସଭାପତି ପ୍ରଫେସର ଡକ୍ଟର ଆଦିତ୍ୟ କୁମାର ପାତ୍ର ପରବର୍ତ୍ତୀ ଖବର ଡ୍ରେନ୍ରେ ମୃତ୍ୟୁ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ବ୍ରହ୍ମପୁର ସହରରେ ଡ୍ରେନ୍ରେ ପଡ଼ି ନାବାଳକ ମୃତ୍ୟୁ ଘଟଣାରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏ ନେଇ ପ୍ରତିକ୍ରିୟା ଦେଇ କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅଗଷ୍ଟ ଏକୋଇଶ ତାରିଖରେ ଡ୍ରେନରେ ପଡ଼ି ଏଗାର ବର୍ଷୀୟ ନାବାଳକ ସାଇରାମ ପାତ୍ରଙ୍କର ମୃତ୍ୟୁ ଘଟିଥିଲା ପରବର୍ତ୍ତୀ ଖବର ଏବର୍ଷ ପ୍ରବଳ ଶୀତ ଏବର୍ଷ ପ୍ରବଳ ଶୀତରେ ଥରିବ ସାରା ଦେଶ ଦେଶରେ ଆଗାମୀ ଶୀତ ଋତୁକୁ ନେଇ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ବଡ଼ ଅପଡ଼େଟ୍ ଜାରି ହୋଇଛି ଆଇଏମ୍ଡି କହିଛି ଚଳିତ ମାସରେ ଲା ଲିନା ଆରମ୍ଭ ହେଉଛି ତେଣୁ ସାରା ଦେଶରେ ତାପମାତ୍ରା ହ୍ରାସ ପାଇବା ସହିତ ବଢ଼ିବ ଶୀତ ଫଳରେ ଶୀତ ଦିନେ କିଛି ରାଜ୍ୟରେ ତାପମାତ୍ରା ତିନି ସେଲସି ତିନି ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ସତର୍କ କରିଦିଆଯାଇଛି ଆଇଏମ୍ଡିଙ୍କ ସୂଚନା ଅନୁସାରେ ଚଳିତ ବର୍ଷ ଲାଲ ଲୀନା କାରଣରୁ ଶୀତ ଋତୁ ଅଧିକ ମାତ୍ରାରେ ହେବ ଲାଲିନ ଏପ୍ରିଲ ଓ ଜୁନ୍ ମାସ ମଧ୍ୟରେ ହୋଇଥାଏ ଏବଂ ଅକ୍ଟୋବର ଓ ଫେବୃଆରୀ ମାସରେ ଏହା ମଜବୁତ ହୋଇଥାଏ ଏଥିପାଇଁ ଏହା ପ୍ରଭାବରେ ଏବର୍ଷ ଅଧିକ ଶୀତ ହେବ ପରବର୍ତ୍ତୀ ଖବର ଦିଲ୍ଲୀରେ ଓଡ଼ିଆ ଛାତ୍ରଛାତ୍ରୀଙ୍କର କମାଲ କମ୍ପ୍ୟୁଟର ଯୁଗ ପରେ ମଧ୍ୟ ଆସିଛି ରୋବୋଟିକ୍ ଯୁଗ ଆଜିର ଛାତ୍ରଛାତ୍ରୀମାନେ ରୋବୋଟ ସମ୍ପର୍କରେ ଶିକ୍ଷାଲାଭ କରିବାକୁ ଆଗ୍ରହୀ ହେଉଛନ୍ତି ତେବେ ନିକଟରେ ଦିଲ୍ଲୀର ନୋଇଡ଼ାରେ ଆୟୋଜିତ ହୋଇଥିବା ଅନ୍ତର୍ଜାତୀୟ ରୋବୋଟିକ୍ସ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଯାଜପୁର ଜିଲ୍ଲାର ଛାତ୍ରଛାତ୍ରୀ ୱାର୍ଲ୍ଡ ରୋବୋଟିକ୍ସ ଚାମ୍ପିୟନ୍ ଦୁଇଟି ପୁରସ୍କାର ଜିତି କୁନି କୁନି ଛାତ୍ରଛାତ୍ରୀମାନେ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ଇଡ଼୍ କିଡ଼ ସେ ପ୍ରିମିୟର ସ୍କୁଲର ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଭାଗ ନେଇ ସଫଳତା ଅର୍ଜନ କରିଛନ୍ତି ପରବର୍ତ୍ତୀ ଖବର ଜିଦିରେ ଅଟଳ ଡାକ୍ତର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନୁନାହାନ୍ତି ଡାକ୍ତର ତାଗିଦ ସତ୍ତ୍ୱେ କାମ ନ କରିବାର ଜିଦିରେ ଅଟଳ ରହିଛନ୍ତି ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି ଗତକାଲି ଶୁଣାଣି କରି କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ ମାତ୍ର ଅଦାଲତଙ୍କର ଏହି ଆଦେଶକୁ କାର୍ଯ୍ୟକାରୀ କରୁନାହାନ୍ତି ଡାକ୍ତରମାନେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅଣଦେଖା କରି ଡାକ୍ତରମାନେ ଜିଦ୍ ଧରିଛନ୍ତି ଯେପର୍ଯ୍ୟନ୍ତ ନ୍ୟାୟ ମିଳିବ ନାହିଁ କାମକୁ ଫେରିବେ ନାହିଁ ପରବର୍ତ୍ତୀ ଖବର ମଣିପୁରରେ ଇଣ୍ଟରନେଟ୍ ସ୍କୁଲ ଆଦି ବନ୍ଦ ମଣିପୁର ସରକାର ରାଜ୍ୟରେ ବିଗୁଡ଼ିଥିବା ଆଇନ ବ୍ୟବସ୍ଥାକୁ ନଜର ରଖି ପାଞ୍ଚ ଦିନ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାରଙ୍କର ଆକାଂକ୍ଷା ଯେ ସାମାଜିକ ଲୋକମାନେ ସୋସିଆଲ ମିଡ଼ିଆକୁ ବ୍ୟବହାର କରି ଘୃଣା ସୃଷ୍ଟି କରୁଛନ୍ତି ତେବେ ଏହାର ଭିତରେ ମଣିପୁରରେ ଏବେ ସମସ୍ତ ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି ଗୃହ ବିଭାଗ ପକ୍ଷରୁ ମଙ୍ଗଳବାର ଦିନ ଜାରି ହୋଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି ସୋସିଆଲ ମିଡ଼ିଆ ଏବଂ ମେସେଜିଂ ସେବା ଜରିଆରେ ଘୃଣା ସୃଷ୍ଟି କରାଯାଉଥିବା ସନ୍ଦେହ ଏବଂ ଫାଟୋ ଫଟୋ ପ୍ରସାରଣ ଦ୍ୱାରା ଏବେ ରାଜ୍ୟରେ ଶାନ୍ତି ଏବଂ ସଦ୍ଭାବନା ଉପରେ ବିପଦ ରହୁଛି ସେପ୍ଟେମ୍ବର ଦଶ ତାରିଖରୁ ସେପ୍ଟେମ୍ବର ପନ୍ଦର ତାରିଖ ଦିନ ପାଞ୍ଚଟା ପର୍ଯ୍ୟନ୍ତ ବନ୍ଦ ରହିବ ଇଣ୍ଟରନେଟ୍ ସେବା ପରବର୍ତ୍ତୀ ଖବର ଏବର୍ଷ ବାଦାମବାଡ଼ିରେ ହେବନି ଦଶହରା ତୋରଣ ଚାନ୍ଦିମେଢ଼ ପରେ ଯଦି କଟକରେ ଦଶହରାକୁ ଅଧିକ ଆକର୍ଷଣ କରିଥାଏ ତେବେ ତାହା ହେଉଛି ତୋରଣ ତେବେ ପ୍ରଥମେ ନାଁ ଆସିଥାଏ ବାଦାମବାଡ଼ିରେ ନିର୍ମାଣ କରାଯାଉଥିବା କପଡ଼ା ତୋରଣ ହେଲେ ଚଳିତ ବର୍ଷ ଶାରଦୀୟ ଦଶହରାରେ ବାଦାମବାଡ଼ିରେ ଦେଖିବାକୁ ମିଳିବନି ସୂର୍ଯ୍ୟ ମନଲୋଭା ତୋରଣ ଦୀର୍ଘ ଚାଳିଶ ବର୍ଷରୁ ଅଧିକ ସମୟ ହେବ ଦଶହରାରେ ନିର୍ମାଣ କରାଯାଉଥିବା ତୋରଣ ଏବର୍ଷ ହେବନି ଏହା ପଛରେ ଅଞ୍ଚଳବାସୀଙ୍କ ମନ ଦୁଃଖ ଥିବା କୁହାଯାଇଛି ଦଶହରାର ଠିକ୍ ପୂର୍ବରୁ ମୂର୍ତ୍ତି ପୂଜା ପାଇବାକୁ ଥିବା ମଣ୍ଡପକୁ ପ୍ରଶାସନ ଭାଙ୍ଗିଦେବା ପରେ ହଠାତ୍ ଏମିତି ଅଞ୍ଚଳବାସୀ ଦୁଃଖରେ ଭାଙ୍ଗି ପଡ଼ି ନିଷ୍ପତ୍ତି ନେଇଛନ୍ତି ଏ ବର୍ଷ ଆଉ ତୋରଣ ନିର୍ମାଣ କରିବେ ନାହିଁ